କ୍ଲାସ୍ 10 ପିଲାମାନେ ପାଠ ପଢ଼ୁଛ ବୋଲି ମୁଁ ଆଶା କରୁଛି। ପଢ଼ୁଥିବ ବସିକି। କ'ଣ କରୁଛ ତୁମେ ଜାଣିଥିବ, ଭଗବାନ ଜାଣିଥିବ। ପରୀକ୍ଷା ପାଖେଇ ଆସୁଛି ଧୀରେ ଧୀରେ, ତ ଡେରି ନକରି ସମସ୍ତେ ପାଠ ପଢ଼ାରେ ବ୍ୟସ୍ତ ହେଇଯାଅ ହେଲା। ଦେଖ ମୁଁ ଏଇ ଆସିକି ମଧ୍ୟ ସନ୍ଧ୍ୟାବେଳେ ଦେଖ ବସିକି ତୁମ ପାଇଁ ଭିଡ଼ିଓ କରୁଛି, ତୁମ ଚିନ୍ତା କରୁଛି, ବୁଝିପାରୁଛ। ବନଉଛି, ପାଠ ପଢ଼ିବାକୁ ଚାହୁଁଛି, କେମିତି ପିଲାମାନେ ଭଲ ପାଠ ପଢ଼ିବେ, କେମିତି ଭଲ ମାର୍କ ରଖିବେ, ବୁଝିପାରୁଛ ନା। ତ ତୁମେ ସେମିତି, ମୁଁ ଯେମିତି ତୁମ କଥା ଭାବୁଛି, ତୁମେ ସେମିତି ମୋ କଥା ଭାବନି, ତୁମ କଥା ଭାବ ହେଲା। ତୁମ କଥା ଭାବ, ଆଉ କେମିତି ପାଠ ପଢ଼ିବ ସେ ଚେଷ୍ଟା କର। ଆଉ ସମୟ ବର୍ବାଦ କଲେ କିଛି ହେବ ନାହିଁ ହେଲା। ଆଉ ମୁଁ ଯେହେତୁ ତୁମକୁ ଏଇଟା ପଢ଼ଉଛି, ତ ମୁଁ ଚାହୁଁଛି କି ଏଥିରେ ଯେମିତି ତୁମେ ଭଲ ମାର୍କ ରଖ, ବୁଝିଲ। ଏତିକି ମୁଁ ଚାହୁଁଛି। ତ ଚେଷ୍ଟା କରିବା, ଯେଉଁମାନେ ସବୁ ପଢ଼ୁଛ, କେଉଁମାନେ ସବୁ ଲେଖୁଛ କ'ଣ, ମୁଁ ଟିକେ ଗୋଟେ ଖାତା ବନେଇକି ଦେଖିବି କେଉଁମାନେ ସବୁ ପିଲା ପଢ଼ୁଛ, ତାଙ୍କୁ ଟିକେ ବେଶୀ ଆଟେନସନ୍ ଦିଆଯିବ। ଆଉ ଯେଉଁମାନେ ପଢ଼ୁନାହାନ୍ତି ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ ଟିକେ ଫୋନ୍ କରିବା ହେଲା। ଯେଉଁ PTM ମିଟିଂ ହେଉଥିଲା, ନେକ୍ସଟ PTM ମିଟିଂରେ ତାଙ୍କୁ ସବୁ କହିବା, ଫୋନ୍ କରିବା ସିଧା ତ ଆଉ ସେଇଠି ଫୋନ୍ କରିବା ଆଉ। ହଉ, କ୍ୱେଶ୍ଚନ୍ ଲେଖ। ଅସହଯୋଗ ଆନ୍ଦୋଳନ ପଲିଟିକାଲ ସାଇନ୍ସ ଗୋଟେ ଥିଲା, ଅସହଯୋଗ ଆନ୍ଦୋଳନ ଅଧା ସରିଥିଲା। କ୍ୱେଶ୍ଚନ୍ ଲେଖିବ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଠାରୁ ଆମେ କ୍ୱେଶ୍ଚନ୍ ଲେଖିବା ହେଲା। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ କ'ଣ କରିଥିଲା। ଲଙ୍ଗ୍ କ୍ୱେଶ୍ଚନ୍ ଯେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। କାର୍ଯ୍ୟ ମାନେ ଯାହା କରନ୍ତି, କ୍ରମ ମାନେ କାହା ପରେ କ'ଣ ସବୁ କରୁଥିଲେ ଅସହଯୋଗ ଆନ୍ଦୋଳନରେ, ବା କ'ଣ କରିବେ ବୋଲି ଅସହଯୋଗ ଆନ୍ଦୋଳନରେ ନିଷ୍ପତ୍ତି ନିଆଯାଇଥିଲା। ସେଇଟା ଆମେ କ'ଣ କରିବା, ଦେଖିବା ଯେ କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା। ଲେଖା ହେଇଛି ଅସହଯୋଗ ଆନ୍ଦୋଳନରେ କାର୍ଯ୍ୟକ୍ରମ। ଏଠି ବର୍ତ୍ତମାନ ଦେଖିବା ଆମେ ଯେ କ'ଣ ସବୁ ଅସହଯୋଗ ଆନ୍ଦୋଳନ ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ। ଅଚଳ ମାନେ କ'ଣ, ଇଂରେଜ ସରକାର ଯେମିତି କ'ଣ ହେଇଯିବେ, ଅଚଳ ହେଇଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲୁଥିଲା, ନାଇଁ କି। ହଉ, ଦେଖିବା ବର୍ତ୍ତମାନ ତାପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି। ଦେଖ କ'ଣ ତାର ସବୁ ମନେ ରଖିବ। 1919 ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା। 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରିବା। ଫାର୍ଷ୍ଟ ଷ୍ଟେପ୍ ଆସିଲା 1919 ଭାରତରେ ଯେଉଁ ନିର୍ବାଚନ ହେବା କଥା ଥିଲା, ସେ ନିର୍ବାଚନରେ ଭାରତୀୟମାନେ ଅଂଶଗ୍ରହଣ କରିବେ ନାହିଁ। ଆଉ ସରକାରୀ ଉତ୍ସବ, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଫେଷ୍ଟିଭାଲ, ଗଭର୍ଣ୍ଣମେଣ୍ଟ ଯାହା ସବୁ କରୁଥିବ ତାକୁ ସବୁ ଆମେ ପାଳନ କରିବା ନାହିଁ ବୋଲି ଅସହଯୋଗ ଆନ୍ଦୋଳନରେ ନିଷ୍ପତ୍ତି ନିଆଗଲା। ମନେ ରଖ, ତାହେଲେ ନିର୍ବାଚନକୁ ବର୍ଜନ କଲେ। ମୁଖ୍ୟ ସମସ୍ତ ପ୍ରକାର ସରକାରୀ ଉପାଧି ସବୁ ଫେରସ୍ତ କରିବାକୁ ଚାହିଁଲେ। ଏଇ ଯେମିତି କାଇଜର, ନାଇଟ୍ ହେଲା, ସେସବୁ ଉପାଧି ସବୁ ଫେରସ୍ତ କଲେ। ସରକାରୀ ପଦବୀରୁ ସେସବୁ ଚାକିରି କରିଥିଲେ ସେଥିରୁ ମଧ୍ୟ ଇସ୍ତଫା ଦେବା ପାଇଁ ଚାହିଁଲେ, ନାଇଁକିରି। ତାପରେ ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏଇ 4ଟା ପଏଣ୍ଟ ଲେଖାଯାଇଛି। କେତେ ଇଜି ଗପ ଅନୁସାରେ ମଧ୍ୟ ତୁମେ ଗୋଟେ ଲେଖିଥିବ ଯଦି ତୁମର ମଧ୍ୟ ମନେ ରହିଯିବ, ବୁଝାପଡ଼ୁଥିବ। ତ ଲେଖିଦେବ କ'ଣ, ଅସହଯୋଗ ଆନ୍ଦୋଳନରେ କ'ଣ, ତୁମ ଗାଁରେ ଗୋଟେ ନିର୍ବାଚନ ହେଉଥିବ, ତୁମକୁ କିଏ ଗୋଟେ କ'ଣ କହିଲା, ତୁମେ କହିଲ ନାଇଁ ମୁଁ ନିର୍ବାଚନରେ ଭୋଟ୍ ଦେବି ନାହିଁ, ଭୋଟ୍ ମୋର ଦରକାର ନାହିଁ, ମୁଁ ଭୋଟ୍ ଦେବିନି ହେଲା। ତାପରେ ତୁମେ ଥର ଗୋଟେ ସରକାରୀ ପଦବୀର ଥିଲ, ତୁମକୁ ଲୋକ ଆସିକି କହିବେ ନାଇଁ ତୁ ସରକାରୀ ପଦବୀରେ ଅଛୁ, ତୁ ଭୋଟ୍ ଦେବାକୁ ବାଧ୍ୟ। ନା, ମୁଁ ସରକାରୀ ପଦବୀକୁ ତ୍ୟାଗ କରୁଛି ହେଲା, ମୁଁ ଭୋଟ୍ ଦେବି ନାହିଁ, ବୁଝିଲ। କି ସରକାରୀ ପଦବୀରେ ଥିଲୁ, ଆଇନଜୀବୀ, ଓକିଲ ଯେଉଁ ଥିଲୁ, ସେଥିପାଇଁ ବିଦ୍ୟାଳୟ ଛାଡ଼ିଦେଲୁ। ତାପରେ ସେ କହିଲେ ତୋ ପୁଅ ସରକାରୀ ସ୍କୁଲରେ ପଢ଼ୁଛୁ, ମୋ ପୁଅ ବି ଆଉ ସରକାରୀ ସ୍କୁଲ ଯିବନି, ଭୋଟ୍ ଦେବିନି, ସରକାରୀ ସ୍କୁଲ ଛାଡ଼ିଦେଲୁ ହେଲା। କହିଲା ତୁ କ'ଣ ହେଲା, ତୋ ମା' ଭଉଣୀ, ତୋ ସ୍ତ୍ରୀ, ତମ ଘର ଲୋକ ସବୁ ବିଦେଶୀ ଲୁଗା ପିନ୍ଧୁଛନ୍ତି, ତୁ କହିଲୁ ନାଇଁ ଆମର ପିନ୍ଧିବନି, ଆମର ଆଜିଠାରୁ ପତର ପିନ୍ଧିକି ରହିବୁ। ବୁଝିପାରୁଛ, ଗପ ସରିଲା। ଗାଁରେ ନିର୍ବାଚନ କ'ଣ
କ'ଣ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଭୋଟ ଦେ ମନା କରିନି, ପୁଣି ମୋର କ'ଣ ସରକାରୀ ପଦବୀ ଉପାଧି ଫେରସ୍ତ କରିନି, ସରକାରୀ ପଦବୀ ଫେରସ୍ତ କରିନି, ପୁଣି ଯେଉଁ ଓକିଲ କରୁଥିଲି ତାକୁ ଛାଡ଼ିନି, ମୋ ପୁଅ ସ୍କୁଲକୁ କରିବା ଛାଡ଼ିଲା, ଆମର ବିଦେଶୀ ଲୁଗା କିଣିବା ବନ୍ଦ ହେଇଗଲା, ସରିଲା, ଶେଷ ହେଲା। ଏଥିରେ କିଛି ସର୍ଟ କ୍ୱେଶ୍ଚନ୍ ନାହିଁ, କ୍ୱେଶ୍ଚନ୍ ହେଇପାରିବ ସବୁ କିଛି ନାହିଁ ବିଶେଷ। ଆଉ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି ଆଉ ଗ୍ରାମ ଉଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି। ଖଦି ମାନେ କ'ଣ ଏସବୁ କୁଟି ଖାଇ କାଟି ପିନ୍ଧନ୍ତି, ସେଇଗୁଡ଼ା ସବୁ ଯେମିତି ପ୍ରସାର ହେବ ହେଲା, ମାନେ ଭାରତୀୟମାନେ ଯେଉଁ ସବୁ ତିଆରି କରୁଛନ୍ତି ସେଗୁଡ଼ା ପ୍ରସାର ହେବ। ହିନ୍ଦୁ ମୁସଲମାନ ଭିତରେ କେମିତି ଏକତା ସୃଷ୍ଟି ହେବ, ଅସ୍ପୃଶ୍ୟତା ନିରାକରଣ, କେମିତି ସେ ଅନଟଚେବିଲିଟି ଯେଉଁ ଭୁଲ ଜିନିଷ ଗୋଟେ ଅଛି ତାର କେମିତି ନିରାକରଣ ହେବ ହେଲା, ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଲା, ଏମିତି ସବୁ ବିଭିନ୍ନ ଜିନିଷ କରାଯାଉଥିଲା ଅସହଯୋଗ ଆନ୍ଦୋଳନରେ। ହଁ, ଜାତୀୟ ସରକାରୀ ବିଦ୍ୟାଳୟରେ ପଢ଼ିବେନି, ଇଏ ଗୋଟେ ସରକାରୀ ବିଦ୍ୟାଳୟ କରି ପିଲାଙ୍କୁ ପଢ଼େଇବା ଆଉ, ସେଇଥିପାଇଁ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତାପରେ ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିବା ସ୍ଥାନମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ଧୀରେ ଧୀରେ କ'ଣ ହେଲା, ଏହି ଆନ୍ଦୋଳନର ବହ୍ନି ସାରା ଭାରତରେ ବିସ୍ତୃତ ଲାଭ କରିନେଲା। ସାରା ଭାରତରେ ମାନେ ଛାଇ ହେଇଗଲା, ସାରା ଭାରତରେ ମାନେ ପୁରା କ'ଣ ଚାରିଆଡ଼େ ଖେଳିଗଲା ହେଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ କ'ଣ ଯୋଗ ଦେଇଥିଲେ ଏହି ଆନ୍ଦୋଳନରେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ଖ୍ୟାତିନାମା ବାରିଷ୍ଟର ଆଇନ ବ୍ୟବସ୍ଥା ତ୍ୟାଗ କଲେ। ତାହେଲେ କ୍ୱେଶ୍ଚନ୍ ଆସିଲା, ପ୍ରଥମ କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଡାକରାରେ କେଉଁମାନେ ସବୁ ଆଇନ ବ୍ୟବସ୍ଥା ତ୍ୟାଗ କରିଥିଲେ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ହେଲା। ବହୁ ବିଶିଷ୍ଟ ସରକାରୀ, ଏଇଟା କିଏ? ଚିତ୍ତରଞ୍ଜନ ଦାସ ହେଲା। ବହୁ ବିଶିଷ୍ଟ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବୁଝିପାରୁଛ? ଆଉ କିଏ? ଚକ୍ରବର୍ତ୍ତୀ ଲେଖା ହେଇଛି ଏଇଠି ଦେଖ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଜାଣିପାରୁଛ ନା? ଏଇଠି ଲେଖା ହେଇଛି କେଉଁଠି? ଏଇ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କିଏ ସବୁ ଯୋଗ ଦେଇଥିଲେ ତାଙ୍କ କଥା ଲେଖିବ। ବହୁ ସଂଖ୍ୟାର ଲୋକ କାରାବରଣ କଲେ ଏହି ସମୟରେ। ଏଇଠି ତିଲକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନରେ ଗଠନ କରାଯାଇଥିଲା? ଏକୁ ମଧ୍ୟ ଟିକେ ଲେଖିଦେବ, କିଏ ଯୋଗ ଦେଇଥିଲେ ସବୁ ହେଲା। ବିଶେଷ କିଛି କ୍ୱେଶ୍ଚନ୍ ବି ନୁହଁ, ଏଇ ଗୋଟେ କ୍ୱେଶ୍ଚନ୍ ଆମେ ପଢ଼ିଲେ। ଏଇଟା କେଉଁଟା କାହିଁରେ ଏଇ କେଉଁଟା ପଢ଼ିଲେ ଏଇଠି ନା, ଇଏ ଯେଉଁ ପାଣ୍ଠି ତିଲକ ସ୍ୱରାଜ ପାଣ୍ଠି ହେଲା, ଏଇଟା ଲେଖିବ। ଆଉ ଗୋଟେ କେଉଁ କ୍ୱେଶ୍ଚନ୍ ବା କଲେ, କେଉଁଟା କଲେ? ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ବାରିଷ୍ଟର ଛାଡ଼ି ଦେଇଥିଲେ ଯେଉଁ ହେଲା, ଏଇଟା ଲେଖିବ। ତିଲକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠନ ହେଇଥିଲା ଲେଖିବ ହେଲା। ତାପରେ ତିଲକ ଗଠନ ହେଲା, ଜନସାଧାରଣ ମୁକ୍ତ ଦାନ କଲେ। ଏହାଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା, ତିଲକ ସ୍ୱରାଜ ପାଣ୍ଠିରେ ଅସହଯୋଗ ଆନ୍ଦୋଳନ ସମୟରେ କେତେ ଟଙ୍କା ଜମା ହୋଇଯାଇଥିଲା? କେତେ ଟଙ୍କା? କୋଟିଏ ଟଙ୍କା ହେଲା। ତାପରେ ତୁମେ ଜାଣିଛ କି ଲୋକମାନେ ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି, କାହା ସ୍ମୃତିରେ? କିଏ ଯେଉଁ ମରିଯାଇଥିଲେ, କାହା ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ ହେଇଯାଇଥିଲା? ତିଲକ ଯେଉଁ ବାଲଗଙ୍ଗାଧର ତିଲକ ମରିଯାଇନଥିଲେ, ଏଇଠି ଲେଖା ହେଇଥିଲା ଯେଉଁ ମରିଯାଇଥିଲେ। କେଉଁଠି ଆରମ୍ଭ ହେଲା ଯେତେବେଳେ ଯେଉଁ କ'ଣ ସବୁ କାହିଁ କେଉଁଠି ଅଛି ଏଇଠି ବା, ଏଇ ସମୟରେ ମରିଗଲେ ଏଇଠି ବୋଧେ ନା, ଏଇଠି 1920 ଅଗଷ୍ଟ ଦିନ, ସେଇଦିନ ପୂର୍ବାହ୍ନ ଲୋକମାନଙ୍କ ଦେହାନ୍ତ ହେଲା, ବୁଝୁଛ? ତାଙ୍କରି ଉଦ୍ଦେଶ୍ୟରେ କ'ଣ ବନା ହେଇଥିଲା? ତିଲକ ସ୍ୱରାଜ ପାଣ୍ଠି ତିଆରି ହୋଇଥିଲା, ବୁଝିଲ? ଏଇ ଯେଉଁ ଲେଖା ହେଇଛି ତିଲକ ସ୍ୱରାଜ ପାଣ୍ଠି, ତିଲକ ସ୍ୱରାଜ ପାଣ୍ଠି 1 କୋଟି ଟଙ୍କା, 1 crore, ବୁଝିପାରୁଛ ତ? 1 crore ଟଙ୍କା ତିଆରି ହେଇଥିଲା, 1 କୋଟି ଜମା ହେଇଯାଇଥିଲା। ହଉ, ଏଇଟା କ୍ୱେଶ୍ଚନ୍ ଲେଖିଲ, କାହା ଉଦ୍ଦେଶ୍ୟରେ ବା କାହା ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା। ତାପରେ ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜ ଭାରତର ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ୱେଲ୍ସ
ୱେଲ୍ସ ମାନେ ଇଂଲଣ୍ଡର କିଛି ଗୋଟେ ଜାଗାର ନାଁ ୱେଲ୍ସ। ଯୁବରାଜଙ୍କ ଭାରତ ପରିବେଶ ସେ ବୁଲିବାକୁ ଆସିଥିଲେ ସେମାନେ। ନା ଏ ଯୁବରାଜ ହେଲା ତୁମେ ଆସିପାରିବ ନାହିଁ ଆମ ଭାରତକୁ। କେଉଁ ସମୟରେ? ଅସହଯୋଗ ଆନ୍ଦୋଳନ ସମୟରେ ହେଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜଙ୍କ ମୂଳଦୁଆକୁ ଥରେଇ ଦେଇଥିଲା, ହଲେଇ ଦେଇଥିଲା, ଦୋହଲାଇ ଦେଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସ ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଏଇଟା କ୍ୱେଶ୍ଚନ୍ ଲେଖିପାରିବ। ଏଇଟା ଯେଉଁ ଚାଲୁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନକାରୀ ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଗାର ଦଣ୍ଡରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କୁ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କେବେ ଚେତାବନୀ ଦିଆଯାଇଥିଲା? ଚେତାବନୀ ଦେଲା 7 ଦିନ ଭିତରେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ। ଗାନ୍ଧିଜୀ ଚେତାବନୀ ଦେଲେ ହେଲା, କହିଲେ 7 ଦିନ ଭିତରେ ଯଦି ଆମ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନ ଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନ ଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ବୁଝିଲ, ମାନେ ଅସହଯୋଗରୁ ଆଇନ ଅମାନ୍ୟକୁ ଗଲେ ହେଲା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। ମାନେ ସେଇଠି ସେ ଡିସାଇଡ଼୍ ନେଇଥିଲେ କି ଗୋଟେ ଆଇନ ମାନ୍ୟ କରିବେ ବୋଲି, କିନ୍ତୁ ଉତ୍ତରପ୍ରଦେଶର ଚୋର ଚୋରି ସେଇଠି ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଆଉ କ'ଣ କିଏ କ'ଣ କରିବ? 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥ ଚୌରୀ ଚୋରା। ଏଇଟା କ୍ୱେଶ୍ଚନ୍ ହେବ। କେଉଁଠି ଏକ 1922 ଫେବୃଆରୀରେ କେଉଁ ଜାଗାରେ, ଅଞ୍ଚଳରେ, କେଉଁଠି, ଯେତେ ପ୍ରକାର କ୍ୱେଶ୍ଚନ୍ ତୁମେ କରିପାରିବ। 21 କ୍ୱେଶ୍ଚନ୍ ହେଇପାରିବ। କେଉଁଠି କ'ଣ ଏକ ଅଭାବନୀୟ ଘଟଣା ଘଟିଥିଲା, ବା କେଉଁଠି କେଉଁ ସ୍ଥାନରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ 22 ଜଣ ପୋଲିସଙ୍କୁ ଦଗ୍ଧ ନିଆଁ ଲଗାଇ ଦିଆଯାଇଥିଲା। ସେଇ ଉତ୍ତରପ୍ରଦେଶର ଚୋରାଚୋରିଠାରେ କେତେଜଣ ପୋଲିସକୁ ହେଇପାରିବ? ଚୋରାଚୋରିଠାରେ କେତେଜଣ ପୋଲିସଙ୍କୁ ଦଗ୍ଧ ନିଆଁ କରାଯାଇଥିଲା? 22 ଜଣ ପୋଲିସକୁ ହେଲା। ଏହି ହିଂସାତ୍ମକ ଗାନ୍ଧି ଘଟଣାକୁ ବହୁ ବ୍ୟତୀତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ସ୍ୱତନ୍ତ୍ର ଘୋଷଣା କଲା। ଫେବୃଆରୀ 12ରେ ମନେ ରଖିବ ଏଇଟା, ଫେବୃଆରୀ 12 ବର୍ଦେଲଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ହେଲା। ମନେ ରଖିବ ଏଇଟା କ୍ୱେଶ୍ଚନ୍, ବୁଝିଲ। ହେଲେ କେବେ, କେଉଁଠି ଅସହଯୋଗ ଆନ୍ଦୋଳନ ବନ୍ଦ ହେବାର ଘୋଷଣା ଗାନ୍ଧିଜୀ କଲେ? ଫେବୃଆରୀ 12 ତାରିଖ ବର୍ଦଳିଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ରାଗି ଯାଇଥିଲେ ବିଶେଷ କରି ସୁଭାଷ ଚନ୍ଦ୍ର ବୋଷ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଜାତୀୟ ବିପର୍ଯ୍ୟୟ ବର୍ଣ୍ଣନା କରିଥିଲେ। ଏମିତି ବନ୍ୟା ଏକ ବିପର୍ଯ୍ୟୟ ଦେଶବାସୀଙ୍କୁ କ୍ଷତିକେ କହୁଛି, ଅସହଯୋଗ ଆନ୍ଦୋଳନ ବନ୍ଦକୁ ସୁଭାଷ ବୋଷ କହିଲେ ଗୋଟେ ଜାତୀୟ ବିପର୍ଯ୍ୟୟ ହେଲା। ତାପରେ ହେଲା ଫଳାଫଳ କ'ଣ ହେଲା ଦେଖ। ୟା ଫଳରେ ଗାନ୍ଧିଜୀଙ୍କୁ କେବେ ଦଣ୍ଡ ଦିଆଯାଇଥିଲା? ଅସହଯୋଗ ଆନ୍ଦୋଳନ ଫଳରେ 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ ଜେଲ୍ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହେଲା ସତ୍ୟ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ହୋଇଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧରେ ଆନ୍ଦୋଳନ ସଂଗଠିତ ପରିଚାଳିତ ହୋଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା ହେଲା। ତାପରେ ହେଲା ଏତିକି କଥା ଲେଖା ହେଲା। ଏଇଟା ଏଠି ମନେ ରଖିବ ଆଉ କ'ଣ ହେଲା। ଜେଲ୍ ଦଣ୍ଡ ଦିଆଯାଇଥିଲା 6 ବର୍ଷ ଗାନ୍ଧିଜୀଙ୍କୁ। କେବେ? 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ଏଠାରେ ଖଲିଫା ବ୍ୟବସ୍ଥାରେ ଉଚ୍ଛେଦ ହେଲା। ବଢ଼ିଆ କ୍ୱେଶ୍ଚନ୍। ଏଠି ଯେଉଁ ଖଲିଫା ବ୍ୟବସ୍ଥା ଥିଲା ନା, ଯେଉଁ ଏଠି ଆରମ୍ଭ ହୋଇଥିଲା ଖିଲାଫତ ଆନ୍ଦୋଳନ, ସେଠି ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ମାନେ ଗଣତନ୍ତ୍ର ପ୍ରତିଷ୍ଠା ଏଠି ହେଲା। କେଉଁଠି? ତୁର୍କୀରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଯେଉଁଥିପାଇଁ କ'ଣ ହେଲା ନା, ସେଠି ଯେଉଁ ଖଲିଫା ବ୍ୟବସ୍ଥା ସେ ଉଚ୍ଛେଦ ହେଲା। ଆଉ ଖଲିଫା ତାଙ୍କର ଯେଉଁ ଧର୍ମଗୁରୁ ମୁଖ୍ୟ ଥିଲେ ସିଏ ଆଉ ରହିଲେନି। ଫଳରେ ଖିଲାଫତ ଆନ୍ଦୋଳନର ଯୌক্তিକତା ରହିଲା। ଆଉ ଖଲିଫା ତ ଟୋଟାଲି ମୁଖ୍ୟ ନାହାନ୍ତି, ଆଉ ଖିଲାଫତ ଆନ୍ଦୋଳନ କ'ଣ କରିବେ? ଖଲିଫା ହିଁ ନାହାନ୍ତି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଖିଲାଫତ ଆନ୍ଦୋଳନ ବି ବନ୍ଦ ହେଇଗଲା। ଖଲିଫା ନାହାନ୍ତି, ଆଉ କାହାକୁ ତାର ତ ନେଇଗଲେ ସେବର ଚୁକ୍ତି ଦ୍ୱାରା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜ ସରକାରଙ୍କୁ ବରଦାସ୍ତ କରିଥିଲା ସତ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ଆନ୍ଦୋଳନର ଏଇଟା ପ୍ରଥମ ଆନ୍ଦୋଳନ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। କିଛି ଏଥିରେ କଥା ନାହିଁ। ତାପରେ ଏଠି ଗୋଟେ ମୁଖ୍ୟ ପଏଣ୍ଟ, ବହୁତ ସାରା କ୍ୱେଶ୍ଚନ୍ ଅଛି, ଟିକେ ପିଲାମାନେ ମନ ଦେଇକି ଶୁଣିବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ହେଲା।
ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାର ଏହି ମହାସୂତ୍ରରୁ ବାଦ୍ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରିକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ହେଲା, ତାହେଲେ ଏଇଟା ଲେଖିବ କ'ଣ? କେଉଁ କେଉଁ ନେତାମାନେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ? ଏହି ନେତାଙ୍କ ନାଁ ସବୁ ଲେଖିବ। ଗାନ୍ଧିଜୀର ଓଡ଼ିଶାର ଆଗମନକୁ ଏହି ଆନ୍ଦୋଳନ ମାନେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ତାଙ୍କ କଥା ବି ଲେଖାଯିବ। ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ହେଲା, ଆଉ ଗୋଟେ ଲେଖା ହେଇନି କିନ୍ତୁ ପଛରେ ଲେଖିବ। ଆଉ 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଦେଖ, 1920 ଡିସେମ୍ବର ନାଗପୁର, 1920 ଅଗଷ୍ଟ 1ରେ ଆରମ୍ଭ ହେଇଥିଲା। ଡିସେମ୍ବର ନାଗପୁର ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯାଇକି ଯୋଗ ଦେଇଥିଲେ ସେ ଅଧିବେଶନରେ। ଏହି ଅଧିବେଶନରୁ ଯାଇଥିଲେ ଗୋପବନ୍ଧୁ ଦାସ। ସେହି ଅଧିବେଶନରୁ ଫେରିକି କ୍ୱେଶ୍ଚନ୍ କ'ଣ ପରି ନା କଂଗ୍ରେସର କେଉଁ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ? 1920 ନାଗପୁର ଅଧିବେଶନରେ। ହେଲା, ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ। କ୍ୱେଶ୍ଚନ୍, ଗୋପବନ୍ଧୁ ଦାସ ଅସହଯୋଗ ଆନ୍ଦୋଳନରେ କେବେ କଟକର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24ର ଗୋଟେ ଦିନ ପୂର୍ବରୁ 1921 ମସିହା। ହେଲା, 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାହେଲେ ଦେଖ, ସେଟା ହେଉଛି ଜାତୀୟ କଂଗ୍ରେସ, ଏଟା ହେଉଛି ପ୍ରାଦେଶିକ। ପ୍ରଦେଶ ମାନେ ରାଜ୍ୟ। ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା କେବେ? 1921 ମାର୍ଚ୍ଚରେ। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ମନେ ରଖିବ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଅଛି। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଏବଂ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ବୁଝିପାରିଲ? ତାହେଲେ ଲେଖିବ ପ୍ରାଦେଶିକ କଂଗ୍ରେସ କମିଟିର ମୁଖ୍ୟ କିଏ ଥିଲେ? ପ୍ରାଦେଶିକ ଯେଉଁ କଂଗ୍ରେସ କମିଟି କେବେ ଗଠନ କରାଯାଇଥିଲା? କାହା ଉଦ୍ୟମରେ ଗଠନ କରାଯାଇଥିଲା? ପ୍ରାଦେଶିକ କଂଗ୍ରେସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ଖାଲି ପ୍ରାଦେଶିକ ଲେଖିନି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ହେଲା, ତାପରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ପାଇଁ ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଲେ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଲେ? 1921। ତାପରେ 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। କେବେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଗାନ୍ଧିଜୀ ଓଡ଼ିଶାକୁ ଆସି 1921 ମାର୍ଚ୍ଚ 23। ଗାନ୍ଧୀଙ୍କ ଉଦ୍ବୋଧନ ଅନୁପ୍ରାଣିତ ହୋଇ ରମାଦେବୀ ସହିତ ବହୁତ ନାରୀ ସେମାନଙ୍କର ଅଳଙ୍କାରକୁ ତିଳକ ପାଣ୍ଠି, ସେଇ ଯେଉଁ ହେଇଥିଲା ବାଲଗଙ୍ଗାଧର ତିଳକ ଏକ କୋଟି ଟଙ୍କା ଯେଉଁଠି ହେଇଥିଲା, ତାଙ୍କ ସବୁ ସୁନା ଗହଣା କାଢ଼ି ମୋର ଦରକାର ନାହିଁ, ନେଇଯାଅ, ଆମ ଦେଶକୁ ସ୍ୱାଧୀନ କରାଅ। ହେଲା, କିଏ କହିଥିଲେ? ରମାଦେବୀ। ଦେଖିବ କ୍ୱେଶ୍ଚନ୍, କେଉଁମାନେ ନିଜର ଅଳଙ୍କାର ଦାନ କରିଦେଇଥିଲେ ତିଲକ ସ୍ୱରାଜ ପାଣ୍ଠିକୁ? ହେଲା, ଜାଣିପାରୁଛ ତ? ଦେଖୁଥାଅ, ନ ଦେଖିଲେ କିଛି ହେବ ନାହିଁ। ତିଲକ ସ୍ୱରାଜ ପାଣ୍ଠି କଲର୍ ଟିକେ ଚେଞ୍ଜ କରିଦେବା। ବୁଝିପାରୁଛ? ପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାମାନଙ୍କରେ ଜାତୀୟ ଉଦ୍ୟମ ସୃଷ୍ଟି କରିଥିଲେ। ବୁଝିଲ? ତାପରେ ସବୁ କେଉଁଠାରେ ଉଦ୍ବୋଧନ ଦେଇଥିଲେ? ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଦେଇ ସୃଷ୍ଟି କରିଥିଲେ। ଖଦୀର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀର ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ? ଖଦୀ ବ୍ୟବହାର ସେ ଦେଇଥିଲେ ଗୁରୁତ୍ୱ। ମାନେ ମନେ ରଖିବ, ଖାଲି ପଡ଼େ ପରୀକ୍ଷାରେ ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ, ଗାନ୍ଧିଜୀ କେବେ କଟକରେ ଉଦ୍ବୋଧନ ଦେଇଥିଲେ, ଏ ମନେ ରଖିବ। ଆଉ ଏଇଟା ଆମର ତିଲକ ସ୍ୱରାଜ ପାଣ୍ଠି କିଏ ଅଳଙ୍କାର ଦାନ କରିଦେଇଥିଲେ? ଗୋପବନ୍ଧୁ ବ୍ୟତୀତ ଓଡ଼ିଶାର ଅନ୍ୟ ଯେଉଁ ନେତା ଥିଲେ କଂଗ୍ରେସ ନାଗପୁର ଯୋଗ ଦେଇଥିଲେ ସେମାନଙ୍କ ତାଲିକା ପ୍ରସ୍ତୁତ। ଏ ଯେଉଁ 35 ଜଣ ଯାଇ ଯୋଗ ଦେଇଥିଲେ ବା, ପୁଣି ସେଇ କାର୍ଯ୍ୟକ୍ରମ, ଯେମିତି ସେଇ କାର୍ଯ୍ୟକ୍ରମ ଇଏ ସେଇ ଜିନିଷ, ସେଟା ମନେ ରଖିଲ। ନିର୍ବାଚନରେ ଭୋଟ୍ ଦେବିନି, ଚାକିରି ଛାଡ଼ି ଦେଉଛି, ମୋ ପିଲା ସ୍କୁଲ ଯିବନି, ମୁଁ ବସ୍ତ୍ର ପିନ୍ଧିବିନି, ଗପ ଅଶୋକ କାର୍ଯ୍ୟକ୍ରମ ଓଡ଼ିଶାର ସେଇ। ଆଉ କ'ଣ ହେଟି ଅଲଗା କରିକି ସେଇ ବ୍ରିଟିଶ ଦ୍ରବ୍ୟ, ସେଇ ବିଦେଶୀ ଲୁଗା, କୋର୍ଟ କଚେରୀ ସେଇ ଆଇନ ଅନୁସାରେ ଛାଡ଼ିଲେ। ଶିକ୍ଷାନୁଷ୍ଠାନ ବର୍ଜନ, ସ୍କୁଲ ଯିବେନି, ସରକାରୀ ଶିକ୍ଷାନୁଷ୍ଠାନ ଯିବେନି। ଖଦୀର ବ୍ୟବହାର, ଚରଖାର ପ୍ରଚଳନ, ହିନ୍ଦୁ ମୁସଲମାନଙ୍କର ଏକତା, ଅସ୍ପୃଶ୍ୟତା ନିରାକରଣ, ଯାହା ସବୁ ଇଏ ସେଇଆ। ଜାତୀୟ ଶିକ୍ଷା କହିଲେ ନା, ଜାତୀୟ ଶିକ୍ଷାନୁଷ୍ଠାନ କହିଲେ, ଜାତୀୟ ଶିକ୍ଷାର ପ୍ରଚଳନ ସେଇ ଯାହା ଏଠି ସେଇଆ।
କିଛି ନାହିଁ। ସେଇ ଏଠି ଅଗ୍ରଗତି କେମିତି କ'ଣ ଆନ୍ଦୋଳନଟି ଆଗେଇଥିଲା। 1921 ଅଗଷ୍ଟ 3 ତାରିଖଠାରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। ହଁ କ୍ୱେଶ୍ଚେନ୍। ତାହେଲେ କେବେ କ'ଣ କରାଯାଇଥିଲା? ବିଦେଶୀ ବସ୍ତ୍ରରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ରର ଅଗ୍ନିସଂଯୋଗ କରାଯାଇଥିଲା? କେଉଁଠାରେ? ପୁରୀଠାରେ 1921 ଅଗଷ୍ଟ 3 ହେଲା। ଏଇ ଅଗଷ୍ଟ 11 ଓ 14 ତାରିଖରେ ଏଇଟା ପରୀକ୍ଷାରେ ପଡ଼େନି, ତଥାପି ଲେଖିଦେବ। ଅଗଷ୍ଟ 11 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ବୁଝିପାରୁଛ? ପୋଡ଼ି ଦେଇଥିଲେ ପୁରା। ଅଗଷ୍ଟ 11 ଓ 14 ତାରିଖରେ କଲିକତାର ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ ହେଲା। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମିତି କିଏ ସବୁ ଥିଲେ? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବାସ ପଣ୍ଡା ସେମାନଙ୍କୁ ଚାକିରି ତ୍ୟାଗ କରିଦେଇଥିଲେ ହେଲା। ଏସବୁ ନାହିଁ, ନାଁ ଖାଲି ଆଉ କିଛି ନାଁରେ କିଛି ନାହିଁ। ଗୋପବନ୍ଧୁ ମୁଖ୍ୟ ସେମାନଙ୍କର ଓକିଲାତି। ଏଇ ବୁଝିପାରୁଛ? ଏଇ ଓକିଲାତି ଓଡ଼ିଶାରେ କିଏ ସବୁ ଅଚ୍ୟୁତ ପୁରୋହିତ ହେଠି ଯେମିତି ହେଇଥିଲା, କିଏ ସବୁ ତ୍ୟାଗ କରିଥିଲେ? ଏଠି ଯାଇ ଅଚ୍ୟୁତ ପୁରୋହିତ, ମହେନ୍ଦ୍ର ବର୍ମା ଏଇସବୁ ଏଇ ଗୋପବନ୍ଧୁ ଦାସ ପାଖରୁ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର ଏଇସବୁ ଓକିଲାତି ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି, ବୁଝିପାରିଲ? ବାଲେଶ୍ୱର, ଭଦ୍ରକରେ, ତିର୍ତ୍ତୋଲ, ପୁରୀଠାରେ ଘରୋଇ ନ୍ୟାୟାଳୟ, ଘରେ ବସି ଯାହାର ଜମିବାଡ଼ି ଝଗଡ଼ା ନାହିଁ, ଆସ ଘରେ ଆମର କୋର୍ଟ ଅଛି, ସରକାରୀ କୋର୍ଟକୁ ଯାଅ ନାହିଁ ହେଲା। ଆମେ ସବୁ ଓକିଲ ସବୁ ଅଛୁ, ଆସ। ସମ୍ବଲପୁର, କଟକ, ବାଲେଶ୍ୱର ଆଦି ସ୍ଥାନରେ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ସବୁ ପରିତ୍ୟାଗ କଲେ। ଏଇସବୁ ଜିନିଷ ହେଉଛି ଆଉ କ'ଣ। ହରିକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ। କ୍ୱେଶ୍ଚନ୍ ହେଇପାରିବ, ରାଜକୃଷ୍ଣ କ'ଣ ତ୍ୟାଗ କରିଥିଲେ? କଟକ କେଉଁ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ପଣ୍ଡିତ ଲକ୍ଷ୍ମଣ ମିଶ୍ର ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନ୍ୟ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ହେଲା। ଏ କ୍ୱେଶ୍ଚନ୍ ନୁହଁ, ଏଇଟା ଲେଖିପାରିବ। କିଏ ଏଇଠି ତ ସବୁ ପକାଇ ଦେଉଛି ପରୀକ୍ଷାରେ ଆଉ। ଯେ କ୍ୱେଶ୍ଚନ୍ ଲେଖୁଛନ୍ତି ଏଇ ବକ୍ସ ଦେଖୁଛନ୍ତି ଇମ୍ପୋର୍ଟାଣ୍ଟ ବୋଧେ ପକାଇ ଦେଉଛନ୍ତି, ବୁଝିଲ? କିଏ ବାଲେଶ୍ୱର ଆଉ ଭଦ୍ରକରେ କ'ଣ କରିଥିଲେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କିଏ? ବାଲେଶ୍ୱରରେ ଗୌରମୋହନ ଦାସ, ଭଦ୍ରକରେ ବାଞ୍ଛାନିଧି ମହାନ୍ତି। ମନେ ଲେଖିବ ଦୁଇଟାକୁ, କ୍ୱେଶ୍ଚନ୍ ଦୁଇଟା, ଏଇ ଦୁଇଟା କ୍ୱେଶ୍ଚନ୍, ଏଇ ଦୁଇଟା, ବୁଝିପାରିଲ? ଏତେ ସବୁ ଜିନିଷ ଅଛି। 1919ରେ ସତ୍ୟ, ବଢ଼ିଆ କ୍ୱେଶ୍ଚନ୍, ଏଇଟା ପରେ ପରୀକ୍ଷାରେ, ଏଇଟା ପରୀକ୍ଷାରେ ପଡ଼େ ରେ ପିଲାମାନେ, ମନେ ରଖିବ। 1919ରେ ସତ୍ୟବାଦୀ ମନୋବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା ସାକ୍ଷୀ ଗୋପାଳଠାରେ। ମନେ ରଖିବ, ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍। କ'ଣ ଏମିତି ବୁଲୁଛୁ? ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପୁରା, ବୁଝିପାରୁଛ? ମନେ ରଖିବ। ସରିଲା ତ ଆଉ ଅଳ୍ପ, ଆଉ କ'ଣ, ଏତିକି ଦେଖିଦିଅ ଏଇଟା ଆଉ କ'ଣ ହେଲା। ଜାତୀୟ ଶିକ୍ଷାଦାନ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା, ମନେ ରଖିବ ଏଟାକୁ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ନିର୍ବାଚନ ବିଷୟଗୁଡ଼ିକ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ କେଉଁଠି ପ୍ରତିଷ୍ଠା ହୋଇଥିଲା? ଅଳକା ଆଶ୍ରମ କେଉଁଠି ପ୍ରତିଷ୍ଠା କରାଯାଇଥିଲା? କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କେଉଁ ଛାତ୍ର ମନ୍ଦିର ସ୍ୱରାଜ୍ୟ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା? ବୁଝିପାରିଲ? ସ୍ୱରାଜ ମନ୍ଦିର କାହା ଦ୍ୱାରା ପ୍ରତିଷ୍ଠା କରିଥିଲା? ହରିକୃଷ୍ଣ ମହାତାବଙ୍କ ଦ୍ୱାରା। ପଡ଼ିଯିବରେ ପରୀକ୍ଷାରେ, ଅନେଇଥିବ। ଏଇ ଅନୁଷ୍ଠାନ ଆନ୍ଦୋଳନ କାର୍ଯ୍ୟକ୍ରମ ଉଦ୍ୟମ କରିଥିଲା। ଏଇ ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର, ଏଇ ସ୍ୱରାଜ ମନ୍ଦିର ତରଫରୁ ସ୍ୱରାଜ ସମାଚାର କରାଯାଇଥିଲା। ତାହେଲେ ସ୍ୱରାଜ ସମାଚାର କିଏ କରିଥିବେ? ହରିକୃଷ୍ଣ ମହାତାବ। ବୁଝିପାରୁଛ? କ୍ୱେଶ୍ଚନ୍, ସ୍ୱରାଜ ସମାଚାର କିଏ ପ୍ରତିଷ୍ଠା କରିଥିଲେ? କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲା? କେତେ କ୍ୱେଶ୍ଚନ୍ ଦେଖୁଛ? କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ହେଇଥିଲା। ଗୋପବନ୍ଧୁ ପ୍ରତିଷ୍ଠା, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ପଡ଼େ, ସବୁବେଳେ। ସମାଜପତ୍ର କିଏ ତିଆରି ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ହେଲା। ସରକାରଙ୍କ ଦମନ ଲୀଳା, ଓଡ଼ିଶାର ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଲାଠି ଚାର୍ଜ କଲେ, ବେତରେ ପାହାର ଦେଲେ।
ତା ଛଡ଼ା ସରକାର 157 କାରାରୁଦ୍ଧ କଲେ। ସେମାନଙ୍କ ମଧ୍ୟରେ ହରକୃଷ୍ଣ ମହାତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ଏସବୁ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ 1। ସତ୍ୟ ହେଲା ସାଂଘାତିକ, ଆମ ସତ୍ୟ ବା ସତ୍ୟ ହେଲା ସାଂଘାତିକ। ସମାଜ ସମ୍ବାଦପତ୍ରରେ ଗୋପବନ୍ଧୁ ଦାସ ଲେଖିଲେ କ'ଣ କହିଲ, ଗୋଟେ ବିଷୟ ଲେଖିଲେ, ଯେମିତି ଗପ ସବୁ ଆସେନି, ସତ୍ୟ ହେଲା ସାଂଘାତିକ। ବୁଝିଲ, ସତ୍ୟ ଆଉ ନର୍ମାଲ ପିଲା ହେଇକି ନାହିଁ। ଭିଡ଼ିଓ ତ ଦେଖୁନଥିବ, ସିଏ ପାଠ ତ ପଢ଼ିବାର ନାହିଁ। ପାଠ ପଢ଼ୁଥିବୁ ଯଦି କହିବୁ ନା ହଁ ସାର୍ ମୁଁ ପାଠ ପଢ଼ୁ, ଦେଖିବା କେବେ ତୁ ଭିଡ଼ିଓ ତାହେଲେ ଦେଖୁଛୁ, ଜଣାପଡ଼ିବ ତୁ ଆକ୍ଚୁଆଲି କେବେ କହୁଛୁ ୟେସ୍ ସାର୍ ମୁଁ ଦେଖୁ ତ ମେସେଜ୍ ଆସୁଛି, ଜଣାପଡ଼ିବ ତୁ ସେଇ ସମୟ କେହି କହିବନି। ବୁଝିଲ, ଯେଉଁମାନେ ଦେଖୁଥିବ ଦେଖିବା ସେ କେବେ କହୁଛି ହଁ ସାର୍ ମୁଁ ପଢ଼ୁଛି ବୋଲି, କେବେ ସେ ଦେଖୁଛି ଏଟାକୁ। ତାପରେ ସମାଜରେ ସତ୍ୟ ହେଲା ସାଂଘାତିକ, ମନେ ରଖିବ ସତ୍ୟ ହେଲା ସାଂଘାତିକ କିଏ ଲେଖିଥିଲେ? ଗୋପବନ୍ଧୁ। ଗୋପବନ୍ଧୁ ଦାସକୁ 1 ମାସ ଜେଲ୍ ହେଇଥିଲା। ସ୍ୱରାଜ ସଂବିଧାନ ପତ୍ରରେ ଛାପି ଥିବା ସମ୍ବଲପୁରର ମିଶ୍ର ପ୍ରେସ୍ ଭାଇରେ ଦେଖରେ, ସ୍ୱରାଜ ସଂଗୀତ ସମାଜପତ୍ର ଛାପିକି ସ୍ୱରାଜ ସଂଗୀତ ନାମକ ସମାଜପତ୍ର ଗୋଟେ ଛାପିଲେ। ସ୍ୱରାଜ ସଂଗୀତ ଛାପି ସମ୍ବଲପୁରର ମିଶ୍ର ପ୍ରେସ୍ ବୋଲି ଗୋଟେ ଯେଉଁ, ତାକୁ 25 ଟଙ୍କା ଜରିମାନା କରାଯାଇଥିଲା। 25 ଟଙ୍କା ଦେ, ସେତେବେଳେ 25 ଟଙ୍କା 25,000। ଚୋରି ଚୋରା ଘଟଣାରେ ମର୍ମାହତ ହୋଇ ଗାନ୍ଧୀଜୀ ଅଶୋକ ଆନ୍ଦୋଳନ ସ୍ଥଗିତ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଥିଲା। କିନ୍ତୁ ଅଶୋକ ଆନ୍ଦୋଳନ ଜନସ୍ତରରେ ଭାସାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକା ରାଜା ରାଜେନ୍ଦ୍ର, ମନେ ରଖିବ, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ଦେଖରେ ଇଂରେଜ ସରକାରଙ୍କ ସପୋର୍ଟ କରୁଥିଲା ଏଇ କନିକା ରାଜା। ବୁଝିଲ, କନିକା ରାଜା ମାନେ ଏଇ ଆମ ଚାନ୍ଦବାଲି କନିକା, ଚାନ୍ଦବାଲି ରାଜକନିକା, ଯେଉଁ କେନ୍ଦ୍ରାପଡ଼ା ଯେଉଁ ସବୁ ଅଛି ସେପଟୁ ସବୁ ଲାଗିଛି, ଚାନ୍ଦବାଲି ଭଦ୍ରକକୁ ଲାଗିଛି ରାଜକନିକା, କନିକା ଏରିଆ ସବୁ, ଇଏ ରାଜକନିକା ରାଜନଗର ସେଇପଟେ ଏରିଆ ସବୁ ହେଲା। ସେଠି ସେ ରାଜା ଥିଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ବୁଝିଲ, ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିଲେ, ଅନ୍ୟମାନେ ଆହତ ହୋଇଥିଲେ। ଏ କ୍ୱେଶ୍ଚନ୍ ବାରମ୍ବାର ପଡ଼େ। ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଆଲୋଚନା ଲୋକଲୋଚନକୁ ଆସିଥିଲା। ମାନେ କନିକା ଅତ୍ୟାଚାର କେଉଁ ସମାଜପତ୍ର ମାଧ୍ୟମରେ? ସମାଜ ଓ ଉତ୍କଳ ଦୀପିକା। ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ଏଇ କ୍ୱେଶ୍ଚନ୍ ହେଲା। ଏଇ କେବେ ସମାଜପତ୍ର ହେଇଥିଲା? 1920ରେ। ବୁଝୁଛ, ଫାଉଣ୍ଡର ଇଏ ହେଉଛନ୍ତି ଗୋପବନ୍ଧୁ ଦାସ। ଷ୍ଟାଇଲ୍ ଦେଖୁଛ, ଗଳା ବିୟର୍ଡ଼ ରଖୁଛନ୍ତି, ହିରୋ। ଗାରେଇ ଦେବ ଏମିତି, ବିୟର୍ଡ଼ କରିଦେବ। ଉତ୍କଳମଣି ଗୋପବନ୍ଧୁ ଦାସ, ଦ ସମାଜ। ବୁଝିଲ, ଫାଉଣ୍ଡର ଅଫ୍ ଦ ସମାଜ। ତାପରେ ଅଭିଯୋଗ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲ୍, କେଉଁ ଜେଲ୍ ପଠାଇଥିଲା? ହଜାରିବାଗ ଜେଲ୍। କ୍ୱେଶ୍ଚନ୍ ଲେଖିବ ସବୁ। ଅଶୋକ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାର୍ପଣ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବିପନ୍ନ କରିଥିଲେ। ଏତିକି ତ କ୍ୱେଶ୍ଚନ୍, ଆଉ ଲେଖିକି ଦିଅ। 3ଟା ବିଷୟ ସରିଲା। ବୁଝିଲ, କମ୍ପ୍ଲିଟ୍ କଲି 3ଟା ବିଷୟ। କ୍ୱେଶ୍ଚନ୍ ଦେଲେ ମୁଁ ପଚାରିବା ଷ୍ଟାର୍ଟ କରିବି। ଓକେ, ଗୁଡ଼୍ ନାଇଟ୍।